ମହାମାରୀ କରୋନାର କରାଳ ରୂପ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ୍ କାର୍ଯ୍ୟକାରୀ କରାଯାଇଛି। ତେବେ ଲକଡାଉନ୍ ପାଇଁ କାମଧନ୍ଦା ବନ୍ଦ ଯୋଗୁଁ ଏହାର ପ୍ରଭାବ ଗରିବ, ଖଟିକିଆ ଓ ଅସହାୟଙ୍କ ଉପରେ ପଡ଼ିଛି। ଏମିତି ଏକ ଦୁର୍ଦ୍ଦିନରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଛି ଆଞ୍ଚଳିକ ସାମ୍ବାଦିକ ସଂଘ। ଏହି ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ବତିକୃପା ଗ୍ରାମର 70 ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟତଃ ରାମକୃଷ୍ଣ ଆଶ୍ରମର ଶିଷ୍ୟ ତଥା ସାମ୍ବାଦିକ ଶରତ ସାହୁ ନିଜର ଜନ୍ମଦିନ ଅବସରରେ ଏପରି ମହତ୍ କାର୍ଯ୍ୟ କରିଛନ୍ତି। ତାଙ୍କୁ ଏହି କାର୍ଯ୍ୟ ପାଇଁ କଳାହାଣ୍ଡି ଆଞ୍ଚଳିକ ସାମ୍ବାଦିକ ସଂଘର ସମ୍ପାଦକ ନବୀନ କିଶୋର ସାହୁ, ସମାଜସେବୀ ମନୋଜ ପଟ୍ଟନାୟକ, ହୃଦାନନ୍ଦ ସାହୁ, କ୍ଷୀର ସାହୁ, ଦୁର୍ଯ୍ୟୋଧନ ସାହୁ, ସୁଦର୍ଶନ ସାହୁ, ରୋହିତ ସାହୁ, ସମାଜସେବୀ ଜଗନ୍ନାଥ ରାୟ ଚୌଧୁରୀ, ଦେବାଳୟ ରଣା ପ୍ରମୁଖ ଯୋଗ ଦେଇ ସହଯୋଗ କରିବା ସହ ଗ୍ରାମବାସୀଙ୍କୁ କରୋନା ଠାରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏମିତି ଏକ ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜି ମୋର ଜନ୍ମଦିନରେ ଗୋଟେ ଜାଗାରେ ସମସ୍ତଙ୍କୁ ଅନୁରୋଧ କରିବି, ଜନ୍ମଦିନ ଇ ଲକଡାଉନ ଟାଇମ୍ରେ ଜନ୍ମଦିନ ମାନବା ବୋଲେ କିଛି ଗରିବ କାମେ ସାମାନ ଯୋଗେଇ କରି ଗୋଟେ ପେଟରୁ କିଛି ଅର୍ଣ୍ଣ ଦେଇପାର୍ମା ଗୋଟେ ଟାଇମ୍ର ଲାଗି ବୋଲେ ବି ବହୁତ ପୁଣ୍ୟ ସେଥିର୍ଲାଗି ଅଛେ। ଆଉ ତାର୍ ପରେ ସେ ଜାଗାରେ ଆମେ ୱେଷ୍ଟ କରିବା ବଦଲେ ଗରିବମାନଙ୍କର ଜାଗାରେ ଆମେ କିଛି ସାହାଯ୍ୟ କର୍ମା, ସେଥିଲାଗି ମୁଇଁ ସବକେ ଅନୁରୋଧ କରିବି। ଆଉ ଏଠି ଯେତେବେଳେ ଆମେ CRPF E64 ବାଟାଲିଅନ୍ର DG ମଦନ ସିଂ ତରଫରୁ ମୋର ନିର୍ଦ୍ଦେଶଟା ହେଇଥିଲା ମୋତେ, ଯିଏକି ସେମାନେ ମୋତେ ପୁରା ସବୁବେଳେ ମୋତେ ଏଇ କାମରେ ମୋତେ ସବୁବେଳେ ଧ୍ୟାନ ଦେଇଛନ୍। ଆମର ଶ୍ରୀ ବିପ୍ଳବ ସରକାର ନେତୃତ୍ୱରେ ଆମେ ପ୍ରୟାସଟା ଆମେ ଜାରି ରଖିଛୁ ସବୁବେଳେ କେମିତି ଗରିବମାନଙ୍କର ଆଦିବାସୀ ଲୋକ ଟିକେ ସାମାନ ପହଞ୍ଚାବାର୍ ଲାଗି। ଆଉ ସେଥିଲାଗି ଆମକେ ମୋତେ ବୋରପଦର ପଞ୍ଚାୟତର ସରପଞ୍ଚ କାମଦେବ ସାହୁ ଆଉ ଜୁରାବେରା ପଞ୍ଚାୟତର ସରପଞ୍ଚ ସେମାନେ ବି ମୋତେ କିଛି ସହଯୋଗ କରିଛନ୍। ମୋର ଆଞ୍ଚଳିକ ସାମ୍ବାଦିକ ସଂଘ ଯେହେତୁ ମୁଁ ମେନ୍ ସଦସ୍ୟ ମୋତେ ହିସାବରେ ମୋତେ ଗ୍ରହଣ କରାହେଇଛେ, ସେଇ ଲୋକ ମୋତେ ଫୁଲ୍ ସାହାଯ୍ୟ କରିଛନ୍। ଏଠି ପ୍ରଶାସନ ବି ମଧ୍ୟ ପହଞ୍ଚି ପାରୁନି କି ମେମ୍ବର ସରପଞ୍ଚ କେହି ବି ପହଞ୍ଚି ବାର ବାର ଅଭିଯୋଗ କଲେ ମଧ୍ୟ ସେମାନେ ଧ୍ୟାନ ଦେଉନାହାନ୍ତି ଏଇ ବାସୀଙ୍କୁ। ଯଦି ମାନେ ଜଙ୍ଗଲ ଏରିଆରେ ଅଛନ୍ତି ରାସ୍ତା ନାହିଁ, ମୁଁ ବି ଦେଖୁଛି, ମୁଁ ବି ନିଜେ ମଧ୍ୟ ଏ ଗାଁରେ ମୁଁ ଗାଡ଼ି ମଧ୍ୟ ମୁଁ ଆଣିଛି, ଆଉ ସେଥିପାଇଁ ବହୁତ ଅସୁବିଧା। ସେଥିପାଇଁ ମୁଁ ସମାଜସେବୀ ମନୋଜ ସାର୍କୁ ମୁଁ ଡାକିଥିଲି, ଯେତେବେଳେ ଏଇ ଅସୁବିଧାରେ କେମିତି ସଲ୍ଭ କଲେ ହେବ, କେମିତି ସମାଧାନ କରିହେବ, ତାଙ୍କ ଗରିବମାନଙ୍କର ସାହାଯ୍ୟ କେମିତି କରିପାରିବୁ, ସେଇ ଚିନ୍ତା ନେଇକି ମୁଁ ତାଙ୍କୁ ଡାକିଥିଲି। ମୋର ନାଁ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ଆଜି ଏଇ ସରୋଜ ଭାଇର ଜନ୍ମଦିନ ଯେମିତି ଥିଲା, ଆଜି ଏଇଟା ଗୋଟେ ବହୁତ ଗୋଟେ ନୂଆ ଜିନିଷଟା ଦେଖିବାକୁ ମିଳିଲା। ଆଜି ଯେଉଁ ସରୋଜ ଭାଇ ତାଙ୍କର ଜନ୍ମଦିନରେ ବତିକୁପା ଗାଁର ସମସ୍ତ ପରିବାରକେ ଚାଉଳ, ଡାଲି, ବିସ୍କୁଟ, ମାସ୍କ, ସାବୁନ ୱିଥ୍ ବିଭିନ୍ନ ପ୍ରକାର ସାମଗ୍ରୀ ଶୁଖିଲା ଖାଦ୍ୟ ବାଣ୍ଟବା ସହିତ କରୋନା ବେମାର ଉପରେ, COVID-19 ଉପରେ ଗାଁର ସମସ୍ତଙ୍କୁ ସଚେତନତା କରିବା ଲାଗି ମୋତେ ଡାକିଥିଲେ। ଆଉ ସରୋଜ ଭାଇ ସହିତ ମିଶିକରି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଗଲା ଆଉ COVID-19 ଉପରେ ସଚେତନତା କରାଗଲା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।